ନାଇଟଫଲ୍ ପ୍ରୋବ୍ଲେମ୍, ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ ଏହି ଶବ୍ଦଟି। କ'ଣ ଆପଣମାନେ ବାସ୍ତବ ଅର୍ଥ ଜାଣନ୍ତି ନାଇଟଫଲ୍ର ପ୍ରକୃତ ଅର୍ଥଟା କ'ଣ ବୋଲି? ଯଦି ତାର ଓଡ଼ିଆ ଆକ୍ଷରିକ ଶବ୍ଦ ଆମେମାନେ ଜାଣିବା, ତାହେଲେ ଆମେ ରାତ୍ରିରେ ବାହାରିବା ବା ରାତ୍ରିରେ ପଡ଼ିବା। ତ ଏସବୁ ଜିନିଷ ହେଉଛି, ମୁଁ ଆପଣଙ୍କୁ ବୁଝି ଦେଉଛି, ମିନିମମ୍ 10-11 ବର୍ଷଠୁ ଆରମ୍ଭ କରିକି 40-45 ବର୍ଷ ପର୍ଯ୍ୟନ୍ତ ମଣିଷମାନଙ୍କ ପାଖରେ ଏହି ସମସ୍ୟା ଦେଖାଦେଇଥାଏ। ପୁରୁଷମାନଙ୍କର ବି ଏହି ସମସ୍ୟା ଥାଏ, ଝିଅମାନଙ୍କର ବି ଏହି ସମସ୍ୟା ଥାଏ। କିନ୍ତୁ ଝିଅମାନଙ୍କର ଶବ୍ଦ ଅଲଗା ଅର୍ଥ ତାଙ୍କୁ କୁହାଯାଏ, ପୁରୁଷମାନଙ୍କର ନାଇଟଫଲ୍ ବୋଲି କୁହାଯାଇଥାଏ। ଏହି ସମସ୍ୟା ଯୁବକମାନଙ୍କ ସମୟରେ କାହିଁକି ବେଶୀ ଦେଖାଯାଇଥାଏ, ତା'ର ବିଭିନ୍ନ ପ୍ରକାର କାରଣ ଅଛି। ସେହି କାରଣକୁ କେତେଟା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ନିଶ୍ଚିତ ରୂପରେ ଆପଣଙ୍କର କାମରେ ଆସିଲା ଭଳିଆ ଜିନିଷଟିଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଯଦି ଆପଣମାନେ ଅବ୍ୟବସ୍ଥିତ ଜୀବନରେ ବଞ୍ଚୁଛନ୍ତି, ଯଦି ଆପଣମାନେ ଅନିଚ୍ଛା ସତ୍ତ୍ୱେ ଅତ୍ୟଧିକ ଫାଷ୍ଟଫୁଡ଼୍ ଗୁଡ଼ିକ ଗ୍ରହଣ କରୁଛନ୍ତି, ଯଦି ଆପଣମାନେ ଅତ୍ୟଧିକ କାମବାସନାରେ ମଧ୍ୟ ଲିପ୍ତ ରହୁଛନ୍ତି, ତାହେଲେ ଆପଣଙ୍କର ଏ ନାଇଟଫଲ୍ ଭଳି ଭୟଙ୍କର ସମସ୍ୟା ଆପଣଙ୍କର ଦେଖାଦେଇଥାଏ। ପ୍ରଥମ ଅବସ୍ଥାରେ ଆପଣଙ୍କୁ ଛୋଟ ଦେଖାଦିଏ, ଅତି ସାମାନ୍ୟତମ ଆପଣଙ୍କୁ ଲାଗେ। କିନ୍ତୁ ଯଦି ସେହି ସମସ୍ୟା ସାମାନ୍ୟ ହେଇକି ହିଁ ରହିଥିବ, ତାହେଲେ ଆପଣଙ୍କ ଫ୍ୟୁଚର୍ରେ କୌଣସି ପ୍ରକାର ସମସ୍ୟା କ୍ରିଏଟ୍ କରିବନି। ଯଦି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ, ତାହେଲେ ଆପଣଙ୍କୁ ବହୁତ ପ୍ରକାର ସାମ୍ନା କରିବାକୁ ପଡ଼ିଥାଏ ଅସୁବିଧାର। ଆପଣଙ୍କର ସିଧାସଳଖ ସମ୍ବନ୍ଧ ରହିଛି, ଏଇଟା ହେଉଛି ଆପଣଙ୍କ ମାନସିକ ସ୍ତରରେ। ଆପଣଙ୍କର ମନରେ ଯେତେବେଳେ ଖରାପ ଚିନ୍ତା ଜାଗ୍ରତ ହେବ, ସେହି ଖରାପ ଚିନ୍ତା ଧୀରେ ଧୀରେ ସତ୍ୟରେ ରୂପାନ୍ତରିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି କି ମୁଁ ସେହି ଝିଅ ପିଲାଟି କିମ୍ବା ସେହି ପୁଅ ପିଲାଟି ସହିତ ମୁଁ ଦେଖା କରିବାକୁ ଯିବି, ତାହେଲେ ଅଟୋମେଟିକ୍ ଭାବରେ ଆପଣଙ୍କର ଜୀବନ ସେହି ଆଡ଼କୁ ହିଁ ଗତି କରିବ। ଯଦି ଆପଣଙ୍କ ମନ ଭିତରେ ଖରାପ ଚିନ୍ତା ଜାଗ୍ରତ ହେଉଛି, ନିଶ୍ଚିତ ରୂପରେ ୟଙ୍ଗ୍ ଟାଇମ୍ରେ ମନ ଭିତରେ ସବୁବେଳେ ଖରାପ ଚିନ୍ତା ଆସିବାଟା ସ୍ୱାଭାବିକ କଥା। କିଛି ସେହି ସମୟରେ ମଣିଷମାନେ ଲଭ୍ କରନ୍ତି, କିଛି ଲୋକ ଅଛନ୍ତି ସେହି ସମୟରେ ମ୍ୟାରେଜ୍ କରନ୍ତି। ଯଦି ଆପଣଙ୍କ ମାଇଣ୍ଡକୁ ଯଦି ଆପଣମାନେ ଠିକ୍ ଡିରେକ୍ସନରେ ନେଉଛନ୍ତି, ତାହେଲେ ଆପଣଙ୍କର ଏ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଯଦି ଆପଣମାନେ ରଙ୍ଗ୍ ଡିସିସନ୍ ନେଉଛନ୍ତି, ରଙ୍ଗ୍ ୱେରେ ଆପଣମାନେ ଯାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇପାରିବ। ନାଇଟଫଲ୍ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଏମିତି ବାରମ୍ବାର ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଆୟୁର୍ବେଦ ମଧ୍ୟ ତା'ର ସମାଧାନ ଅଛି, ହୋମିଓପାଥିକରେ ମଧ୍ୟ ତା'ର ସମାଧାନ ଅଛି। କିନ୍ତୁ ଏଲୋପାଥିକରେ ସମାଧାନ ଆପଣମାନେ କଲେ ସମ୍ପୂର୍ଣ୍ଣ ରୂପେ ସମସ୍ୟାର ସମାଧାନ କରିପାରିବେ ନାହିଁ। କାହିଁକି ମୁଁ ଆପଣମାନଙ୍କୁ କହୁଛି, ଏଲୋପାଥିକରେ ଏମିତି ଗୋଟେ ଜିନିଷ ନାହିଁ ଆପଣଙ୍କୁ ଭଲ କରିବା ପରେ ରିକଭରି କରିପାରିବ। କିନ୍ତୁ ଆୟୁର୍ବେଦରେ ହୋମିଓପାଥିକରେ ଆପଣ ସୁସ୍ଥ ହୋଇଯିବା ପରେ ଆପଣଙ୍କର ଯେତିକି ବି ଏନର୍ଜି ଲସ୍ ହୋଇଥିବ, ତାହା ରିକଭରି ଧୀରେ ଧୀରେ ହୋଇପାରିବ। କାହିଁକିନା ସେ ଔଷଧରେ ସେତିକି ତାକତ ଅଛି, ସେତିକି ଯାହାକି ସମ୍ପୂର୍ଣ୍ଣ ରୂପେ ସାଇଡ୍ ଇଫେକ୍ଟରୁ ଦୂରେଇ ରହିଛି, ମାନେ କିଛି ବି ଆପଣଙ୍କର ସାଇଡ୍ ଇଫେକ୍ଟ ଦେଖାଦେବନି। ଆପଣଙ୍କ ସ୍ୱାସ୍ଥ୍ୟକୁ ସୁନ୍ଦର କଲା ଭଳିଆ ଚିକିତ୍ସାର ପଦ୍ଧତି ମଧ୍ୟ ଆଭେଲେବୁଲ୍ ଅଛି ଆମର ଆୟୁର୍ବେଦରେ ଏବଂ ହୋମିଓପାଥିକରେ। ଆପଣଙ୍କର ସ୍ୱପ୍ନଦୋଷ ସମସ୍ୟା, ଯାହାକୁ ଆମେ ନାଇଟଫଲ୍ ବୋଲି କହୁଛେ, ଏହି ସମସ୍ୟା ଯଦି ଆପଣଙ୍କର ଜୀବନରେ ଆସୁଛି, ନିଶ୍ଚିତ ରୂପରେ ଆପଣ ତାକୁ ଠିକ୍ କରନ୍ତୁ। କାହିଁକିନା ଆମମାନଙ୍କ ଶରୀରରେ ଯେଉଁ ଖାଦ୍ୟ ଆମେମାନେ ଗ୍ରହଣ କରୁଛେ, ସେ ଖାଦ୍ୟର ସର୍ବଶେଷରେ ଯେଉଁ ତାକତ, ଯେଉଁ ଶକ୍ତି ତିଆରି ହୋଇଥାଏ, ସେହି ଶକ୍ତିଗୁଡ଼ିକୁ ଆପଣଙ୍କର ନଷ୍ଟ ହୋଇଯାଏ ରାତ୍ରିର ଏହି ସାମାନ୍ୟ ଆପଣଙ୍କର ଭୟଙ୍କର ସମସ୍ୟା ପାଇଁ। ଆପଣଙ୍କ ମନ ଭିତରେ ଫୁର୍ତ୍ତି ଅଛି, ଆପଣଙ୍କୁ ତେଜ ଲାଗୁଛି, ଫିଟ୍ ଲାଗୁଛି, ଆପଣଙ୍କ ବଡି ଏକଦମ୍ ଠିକ୍ଠାକ୍ ଅଛି, ଆପଣଙ୍କର ପାଠ ମନେ ରଖିବାର ଶକ୍ତି ଅଛି, କୌଣସି ଗୋଟେ କାର୍ଯ୍ୟକୁ ଆପଣମାନେ ନିର୍ଦ୍ଧାରିତ ଭାବରେ ଆପଣମାନେ ସଫଳ କର ତାକୁ ମାନେ କାର୍ଯ୍ୟକୁ ହାସଲ କରୁଛନ୍ତି, ଟାର୍ଗେଟ୍ ଆପଣଙ୍କ ମନ ଭିତରେ ଆସୁଛି କି ହଁ ମୁଁ ନିଶ୍ଚିତ ରୂପରେ କାର୍ଯ୍ୟକୁ ସମାଧାନ କରିପାରିବି, ମନ ଭିତରେ ଜୋସ୍ ଆସୁଛି, ଏଇ ଜୋସ୍କୁ ହିଁ ଆମେମାନେ ଏନର୍ଜି ବୋଲି କହିବା। ସେଇ ଏନର୍ଜି ହିଁ ପ୍ରକୃତରେ ଆମର ଲସ୍ ହେଉଛି ନାଇଟଫଲ୍ରେ। ସୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି କି ଏହି ସମୟରେ ଆପଣ କେବେ ବି ଆକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ୟଙ୍ଗ୍ ସମୟରେ ଏହି ସମସ୍ୟା ଦେଖାଦେଉଛି, ନିଶ୍ଚିତ ରୂପରେ ଭଲ ଖାଆନ୍ତୁ, ଭଲ ଚିନ୍ତାରେ ରୁହନ୍ତୁ ଏବଂ ଫ୍ୟୁଚର୍କୁ ନେଇକି ମଧ୍ୟ ଆପଣମାନେ କେୟାରଫୁଲି ରୁହନ୍ତୁ। ଦେଖିବେ ଧୀରେ ଧୀରେ ଏ ସମସ୍ୟା ଆପଣଙ୍କର ସମାଧାନ ହୋଇପାରିବ। ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚିତ ରୂପରେ ଆଲୋଚନା କରିବି ଯେଉଁ ଭାଇମାନଙ୍କର ଏ ସମସ୍ୟା ବହୁତ ବର୍ଷ ପୁରୁଣା ହୋଇଗଲା, ସେମାନେ କେମିତି ଏଥିରୁ ବଞ୍ଚିତ ହୋଇପାରିବେ। ଆଶା ରଖୁଛି ଏହି ଛୋଟ ଟିପ୍ସ ଆପଣଙ୍କୁ ନିଶ୍ଚିତ ରୂପରେ ଆଲୋଚନା କଲେ ଆପଣଙ୍କ ସହିତ କିଛି ନା କିଛି ଆପଣଙ୍କୁ ନଲେଜ୍ ଦେଇଥିବେ ବୋଲି। ଭଲ ଲାଗିଥିଲେ ଭିଡ଼ିଓକୁ ଶେୟାର କରନ୍ତୁ, ଲାଇକ୍ କରନ୍ତୁ, ନୂଆ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍।